ଆମ ମା ଏଗୁଡ଼ା ଭିତରକୁ ଆସିছে ବୁଲିବା ପାଇଁ ମେଳା ହେଉଛି ଦେଖିପାରୁଥିବେ ଏଠି ବହୁତ ଗହଳି ଅଛି। हेलो गाइस वेलकम टू ଆଉ ଗୋଟେ ଛୋଟ ବ୍ଲଗ। ଆଉ ଏବେ ମୁଁ ଅଛି ଗାଇସ୍ ମକା ବାଡ଼ିରେ ଅଛି। ଆଜି ଟିକେ ଦୁଃଖ ବି ଲାଗୁଛି କାହିଁକିନା ଆଜି ହେଉଛି ଆମ ମା ହିଙ୍ଗଳାଙ୍କର ପୂଜା ଚାଲିଛି ଗାଇସ୍। ଆଉ ଆମ ଗାଁରେ ଚାଲିଛି ପୂଜା, ବହୁତ ଲୋକ ହେଇଛନ୍ତି ହେଲା, ଆଉ ବେଚାଇଁ ଲୋକ। ଏବେ ମୁଁ ଭିଡ଼ିଓ କଲ୍ କରିଥିଲି ଗୋଟେ ଭାଇଟାକୁ, ଆଉ ସିଏ ଏଇଠି ଥିଲା ନା ମୋ ପାଖରେ, ଆପଣମାନେ ବି ଜାଣିଥିବେ ତ, ରାଜୁ ହେଲା, ମାନେ ଯିଏ ମୋ କ୍ୟାମେରାମ୍ୟାନ୍ ହେଲା, ସିଏ ଘରକୁ ପଳେଇଛି ଆଉ ହିଙ୍ଗଳାରେ ଯାଇଛି। ଆଉ ମୁଁ ଯାଇନି କାହିଁକି କ'ଣ ପଇସା ନାହିଁ ସେଥିପାଇଁ ମୁଁ ଯାଇନି। ଆଉ ସେ ଭିଡ଼ିଓ ସୁଟ୍ କରିଛି ଗାଇସ୍। ଆଉ ଭିଡ଼ିଓ ସୁଟ୍ କରି ସାରିନେ ଛୁଆଙ୍କୁ ପଠେଇବ ହେଲା, ଆଉ ପଠେଇନେ ଆପଣମାନେ ଦେଖିବେ ହେଲା। କ'ଣ କହିବା କୁହ, ମାନେ ଏତେ ବଡ଼ ପୂଜାଟା ହେଉଛି ଗାଁରେ, ମାନେ ମୁଁ ଯାଇପାରିଲିନି, ଏତେ ଦୁଃଖ ଲାଗୁଛି। କ'ଣ କରିବା ଗାଇସ୍, ମଜବୁରୀ ମାନେ ସେମିତି ଅଛି। ଆଉ ଯାଇତେ ବି ଇଚ୍ଛା ହେଉଛି କିନ୍ତୁ ଯାଇ ହେଉନି। ହଉ ଠିକ୍ ଅଛି, ଆପଣମାନେ ସିଏ ତ ଭିଡ଼ିଓଟା ପଠେଇ ଦେଇଛି ହେଲା, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି କହିବେ ନିହାତି ହେଲା, ଦେଖନ୍ତୁ। ହ୍ୟାଲୋ ଗାଇସ୍, ଆମେ ଦେଖିବାକୁ ହେଉଛି ଆମ ମା ଏଗୁଡ଼ା ଭିତରକୁ ଆସିছে ବୁଲିବା ପାଇଁ ମେଳା ହେଉଛି ଦେଖିପାରୁଥିବେ ଏଠି ବହୁତ ଗହଳି ଅଛି। ଏଥିରେ ନେଟ୍ ମିଟର ମାଗଣା ଆଉ ଜେନେରେସନ ମିଟର ବାବଦକୁ 3,747 ଟଙ୍କା ଅନ୍ତର୍ଭୁକ୍ତ ରହିଛି। ଯାଇପାରୁଛେନି, ଏତେ ବୁଲୁଛେ, ଯେତେ ବୁଲିଲେ ମନ ମାନୁନି। ଆଉ କ'ଣ କହିବ, ଘରକୁ ତ ଭାବୁଛେ ଆମେ ଯିବାନି, ଆଜି ଏଇଠି ରହିଯିବା, ମାନେ କି ରାତିରେ ଥଣ୍ଡା ଲାଗିବ। ଏବେ ଯାଉଛେ ଦେଖିପାରୁଥିବେ, ଦେଖ ସଙ୍ଗାତ ଗୁଡ଼ାକ ଦେଖି ଆଉ ଦେଖିଲେ କେମିତି ଲାଗିଲା। ଆଉ ଇଏ ହେଉଛି ଆମ ମା ହିଙ୍ଗଳା। ଆଉ କ'ଣ କହିବାକୁ, ମୁଁ ଯାଇପାରିଲିନି, ସିଏ ରେକର୍ଡ଼ିଂ କରିକି ପଠେଇଲା ଆଉ ସୁଟ୍ କରିକି ମୋତେ ପଠେଇଲା, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି ହେଲା। ଆଉ ଭଲ ଲାଗିଥିବ ଯଦି ଆମ ମା ହିଙ୍ଗଳାଙ୍କର ଏ ବର୍ଷ ତ ଯଦି ଆପଣମାନେ ଆସିଥିବେ କମେଣ୍ଟ କରି ନିହାତି କହିବେ, ଆଉ ଯଦି ନ ଆସିଥିବେ ଆର ବର୍ଷ ନିହାତି ଆସିବେ ହେଲା। ଆର ବର୍ଷ ମୁଁ ବି ରହୁଛି, ଆଉ କ'ଣ କରିବା, ରହିତେ ପଡ଼ିବ। ଆର ବର୍ଷ ହେନେ ବି ବାହାରେ ଥିନେ ବି ମୁଁ ଯିବି, ମାନେ ମା ହିଙ୍ଗଳାଙ୍କର ପୂଜା ମାନେ ମୁଁ ଯିବି ଗାଇସ୍। ଆଉ ଏମିତି କିଛି, ଆଉ କ'ଣ କରିବା। ଆଉ ମାନେ ଆଜି ମା ହିଙ୍ଗଳାଙ୍କର ପୂଜା ଯେ, ସେଥିପାଇଁ ମୁଁ ଆଜି ସକାଳୁ ମାନେ ଅନ୍ଧାରୁ ଡ୍ୟୁଟିରୁ ଆମର ଆସିଲି ହଁ 7ଟା ବେଳେ। ଏମିତି ଗାଇସ୍ ଆମର ମାନେ ଭାବୁଥିବେ ଆମର ତ 7ଟା ନା ଖରା ବାହାରି ଯାଇଥାଏ, ଏ ବାଟେ ସେମିତି ନାହିଁ। ଆଉ ଖରା ବାହାରିଥାଇନି ହେଲା, ଆଉ ଖରା ବାହାରିଥାଇନି କାହିଁକିନା ଆମେ ଯେତେବେଳେ ଡ୍ୟୁଟିରେ ଆସୁ ସେତେବେଳେ ଟିକେ ହାଲକା ସକାଳୁ ହୁଏ, ମାନେ ଆମର ଯେମିତି 5ଟା ବେଳେ ଯେମିତି ହାଲକା ସକାଳୁ ହୁଏ ଆମ ଗାଁ ବାଟେ, ସେମିତି ହେଲା। ଆଉ ଏଠି 7ଟା ହେଲେ ସେମିତି ହାଲକା ସକାଳେ ହେଇ ଆସିଲି। ମୁଁ ଗାଧେଇଥିଲି, ଆଜି ପୂଜା ନା, ସେଥିପାଇଁ ମୁଁ ପୁରା ଅନ୍ଧାରୁ ଟିକେ ଗାଧେଇଦେଲି ଗାଇସ୍। ଆଉ ମାନେ ନ ଗାଧେଇଲେ ହେବନି, ଆଜି ଏତେ ବଡ଼ ପୂଜାଟା ହେଇକି ଯଦି ନ ଗାଧେଇବା ଆମେ ଗାଇସ୍, ଆଉ ଦିନ ଗାଧେଇକି କିସ ଫାଇଦା ଗାଇସ୍। ଆଉ ଯଦି ଆଜି ନ ଗାଧେଇବା ଆଉ କେବେ ନ ଗାଧେଇବା ହେଲା। ଆଉ ସେଥିପାଇଁ ମୁଁ ଆଜି ପୁରା ସକାଳୁ ଗାଧେଇଦେଲି। ଆଉ ଶୋଇଥିଲି, ଏବେ ଉଠିକିରି ବାଟେ ପଳେଇ ଆଇଲି ନା, କାହିଁକିନା ମୋତେ ଭିଡ଼ିଓ ସୁଟ୍ କରିବାର ଅଛି ନା, ଆଉ ସେଥିପାଇଁ ମୁଁ ପଳେଇ ଆଇଲି। ଆଉ ଦେଖିଲେ ତ ଆମ ମା ହିଙ୍ଗଳାଙ୍କର ପୂଜା ଗାଇସ୍। ଆଉ ମାନେ ଆମ ମା ହିଙ୍ଗଳାଙ୍କର ଯିଏ ମାନେ ରିଲ୍ସ ବନାଉଛି ତାର ଭାଇରାଲ୍ ଯାଉଛି ହେଲା। ଆଉ ଆପଣମାନେ ଯଦି ଯାଉଛନ୍ତି ରିଲ୍ସ ବନାନ୍ତୁ, ଆଉ ନିହାତି ଭାଇରାଲ୍ ଯିବ ହେଲା। ଆଉ ସେଇଠି ଆମର ମାନେ ଏତେ ଜଣ ବନେଇଦେବୁ, ଯେତିକା ଜଣକାର ଭିଡ଼ିଓ ଟିକେ ଚମତ୍କାର ଭାଇରାଲ୍ ହେଇଛି ହେଲା। ଆଉ ଯଦି ବିଶ୍ୱାସ ହଉନି ଆପଣମାନେ ତ ବନେଇକି ଦେଖନ୍ତୁ। ଆଉ କ'ଣ କହିବି କୁହ, ଏମିତି କିଛି ଆଉ ହେଲା। ଆଉ ମକା ବାଡ଼ିକି ତ ମୁଁ ଡେଲି ଆସୁଛି, ମୋ ମନ ଦୁଃଖ ମାନେ ମୋ ହୃଦୟର ଦୁଃଖ ଆପଣମାନଙ୍କୁ କହୁଛି ହେଲା। ଆଉ ଯେତିକି ଯାଇ ହେଉନି ଗାଇସ୍, ପୂଜାଟାରେ ବି ଯାଇ ହେଉନି, ଏତେ ଦୁଃଖ ଲାଗୁଛି। ଯାଇ ହେଉନି ହେଲା।
ଦୁଃଖ ଲାଗେନି ବି କ'ଣ କରିବା ଗାଇସ୍ କୁହ। ଏଇଠୁ ମାହିଁଗଳାକୁ ମୁଣ୍ଡିଆ ମାରିଦେଇଛି ମୁଁ। ଦେଖାଯାଉ ଆର ବର୍ଷ ଯଦି ମାହିଁଗଳାଙ୍କ ସହିତ ହେଇପାରିବ ମାନେ ଯା ଦେଖି ହେବ ମାହିଁଗଳାଙ୍କର ଯେତିକି ଇଚ୍ଛା ଆଉ ଆମେ କ'ଣ କରିବା ଗାଇସ୍। ଆଉ ଏମିତି କିଛି ହେଲା। ଆଉ ଆପଣମାନେ ଆମ ଗାଁର ମନ୍ଦିର କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବ ହେଲା। ଆଉ ଆଜି ପାଇଁ ଏତିକି ରଖୁଛି ଆଉ କ'ଣ କହିବି ଗାଇସ୍ କୁହ। ମୋ ଟାଇମ୍ ହେଇଗଲାନି ଆଉ ଏବେ ରୋଷେଇବାସ କରିବା ଖାଇକି ଫେର ଡ୍ୟୁଟି ଯିବା ଗାଇସ୍ ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି ଜୟ ଜଗନ୍ନାଥ। କାଲି ନେକ୍ସଟ ବ୍ଲଗ୍ରେ ଦେଖା।